ସେଦିନର ସେ କରାଳ ବନ୍ୟା ସିନା ଚାଲିଗଲା, କିନ୍ତୁ ଯେଉଁ କରୁଣ ଦୁଃଖ ଦେଇଗଲା ତାକୁ ବୋଧେ ସାରା ଜୀବନ ଭୋଗିବେ ପରିବାର। ଏଠି ମାଟି ନିଜ ପୁଅକୁ ପଣତକାନିରେ ବାନ୍ଧି ପାବ ତଳରେ ପାଳ ଦୌଡ଼ି ଓ ଲୁହା ଜଞ୍ଜିରର ଆଶ୍ରୟ ନେଇଛି। ଦର୍ଶକ ବନ୍ଧୁ, ବେଳେବେଳେ ଭାଗ୍ୟ ଏମିତି କଡ଼ଲେ ଉଠାଏ ଯେ ମଣିଷ ନା ବଞ୍ଚିପାରେ ନା ମରିପାରେ, ଆଉ ଏ ପରିବାର ଏବେ ସେମିତି କିଛି ଦୁଃଖ ଦେଇ ଗତି କରୁଛନ୍ତି। ଆଖି ଆଗରେ ବଡ଼ ଭାଇ ବନ୍ୟା ଜଳରେ ବୁଡ଼ି ମୃତ୍ୟୁବରଣ ଦେଖି ସହିପାରିଲେନି ସାନ ଭାଇ, ଝୁରି ଝୁରି ପାଗଳ ହୋଇଗଲେ, ଏବେ ଗୋଟେ କୋଠରୀରେ ବନ୍ଧା ହୋଇ ରହିଛନ୍ତି। ରୋଜଗାରିଆ ବଡ଼ ପୁଅକୁ ହରାଇଲେ ପରିବାର, ତାପରେ ସାନ ପୁଅ ପାଗଳ ହୋଇଗଲା, ଏହାପରେ ସତେ ଯେମିତି ଦୁଃଖର ପାହାଡ଼ ପରିବାର ଉପରେ ଭାଙ୍ଗି ପଡ଼ିଛି। ଖାଲି ସେତିକି ନୁହେଁ ତ, କିଛିଦିନ ତଳେ ବାପାଙ୍କ ମୃତ୍ୟୁ ବି ହୋଇଗଲା, ଆଉ ଏବେ ମା ଏକାକୀ ହୋଇପଡ଼ିଛନ୍ତି। ଆର୍ଥିକ ଅନାଟନ କାରଣରୁ ଘର କେମିତି ଚଳିବ, ପୁଅ କେମିତି ଭଲ ହେବ, ତାକୁ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ଆଜି ଯାଏ ପାଗଳ ପୁଅର ଭତ୍ତାଟିଏ ବି ମିଳିପାରିନି। ସଠିକ୍ ଭାବେ ପ୍ରଶାସନ ସହଯୋଗ କରି ପୁଅର ଚିକିତ୍ସା କରିବା ଲାଗି ଅଜୟଙ୍କ ମା ଓ ଗ୍ରାମବାସୀ ଦାବି କରିଛନ୍ତି। 9 ବର୍ଷ ହେଲା ବନ୍ଧା ହେଇକି ରହିଲାଣି ତାଙ୍କ ବଡ଼ ଭାଇ ଯିବା ଦିନ। ପୋଖରୀରେ ଗାଧୋଉଥିଲେ ଏଇ ପୁଅର ଗୋଡ଼ ଖସିଗଲା ତଳକୁ। ଯେମିତି ବଡ଼ ପୁଅ କ'ଣ କଲା, ତାକୁ ଉଦ୍ଧାର କରିବାକୁ ଯାଇକି ସେ ଚାଲିଗଲେ। ତାପରେ ସେଇଦିନ କତୁରୁ ଇଏ ମୁଣ୍ଡ ବିକୃତି ହେଉଛି, ସେଇଦିନ କତୁରୁ ଏହାର ଅବସ୍ଥା ଏଇଭଳି ଆଉ। ଏ ଭାଇ ଗଲା କତୁରୁ ତାର କ'ଣ ମୁଣ୍ଡର ମାଇଣ୍ଡରେ ଆଉ କାମ କରୁନି ସେଇଦିନ କତୁରୁ। ତାପରେ ବାନ୍ଧିକି ରଖିଲୁ, କୁଆଡ଼େ ପଳେଇବ ଗାଡ଼ି ଘୋଡ଼ା ଆଗରୁ କେଉଁଠି, ଆଉ ତାପରେ ମାଇଣ୍ଡ ଯେତେବେଳେ କାମ କଲାନି ବାନ୍ଧିକି ରଖିଲୁ ଆଉ। ତାପରେ ଏଇଖିନି ମୁଁ ଏକୁଟିଆ, ମୁଁ ଆଉ ଏକୁଟିଆ ତାର ଦାୟିତ୍ୱ ନେଇପାରୁନାହିଁ। ପୁଅ ଭଲ ହେବା ଦରକାର, ଏଇଆ ସାହାଯ୍ୟ ଟିକେ ଗଭର୍ଣ୍ଣମେଣ୍ଟରୁ ମୋତେ ସାହାଯ୍ୟ କରନ୍ତୁ, ପୁଅର ଟିକେ କେମିତି ଭଲ ହେବ। ବାପ ମା ଥିଲେ, ପୋଷୁଥିଲେ, ଧରୁଥିଲେ। ଏଇ ତାପରେ ବର୍ଷେ ଦେଢ଼ ବର୍ଷ ହବ ବାପାର କିଡ଼ନୀ ରୋଗ ବିଦାଙ୍ଗ ହେଲା। ଅର୍ଥ ଅଭାବରୁ ସିଏ ନିଜ ଟ୍ରିଟମେଣ୍ଟ ଠିକରେ ହେଇପାରିଲାନି, ନହିପାରିବାରୁ ସେ ବି ବାପା ଚାଲିଗଲା। ବର୍ତ୍ତମାନ କେମିତି ଖାଇ ପିଇ ପିଲାଟି ରହିବ, ଆଉ ଗଭର୍ଣ୍ଣମେଣ୍ଟଙ୍କ କତିରେ ଏତିକି ରିକ୍ୱେଷ୍ଟ ହେଉଛି, ଆମ ଜିଲ୍ଲାପାଳଙ୍କ କତିରେ, ନୂଆ ମୁଖ୍ୟମନ୍ତ୍ରୀଙ୍କ କତିରେ, କେମିତି ପିଲାଟି ଭଲ ହେବ, ଧରିବାକୁ ମେଣ୍ଟାଲ ହସ୍ପିଟାଲରେ ନେଇ ରଖିଗଲେ ନା ମାଆଟା ପୋଷିବ କେମିତି, ତ ମାନେ ଅନାହାରେ ମରିଯିବେ। ଯାଜପୁର ଦଶରଥପୁର ବ୍ଲକ ଛଞ୍ଚୁଣା ପଞ୍ଚାୟତ ଅରୁଆ ଗାଁର ଶତ୍ରୁଘ୍ନ ଜେନାଙ୍କ ଦୁଇ ପୁଅ। ରୋଜଗାରିଆ ବଡ଼ ପୁଅ 2014 ମସିହାରେ ହୋଇଥିବା ବନ୍ୟାରେ ନିଜ ଘର ସାମ୍ନାରେ ସାନ ଭାଇକୁ ବଞ୍ଚାଇବାକୁ ଯାଇ ବୁଡ଼ି ମୃତ୍ୟୁବରଣ କଲେ। ସାନ ପୁଅ ଏହା ଦେଖି ସହିପାରିଲେନି, ପାଗଳ ହୋଇଗଲେ। ପାଗଳାମୀ ଏତେ ବଢ଼ିଲା ଯେ ବାଧ୍ୟ ହୋଇ ପରିବାର ତାଙ୍କୁ ଗୋଟିଏ କୋଠରୀରେ କଡ଼ି ପକାଇ ବାନ୍ଧି ରଖିଲେ। ପୁଅକୁ ଭଲ କରିବାକୁ ଅର୍ଥର ଅଭାବ ସତ୍ତ୍ୱେ ବି କିଛି ଚିକିତ୍ସା କରିଥିଲେ, କିନ୍ତୁ ପୁଅ ଆଉ ଆରୋଗ୍ୟ ହୋଇପାରିଲା ନାହିଁ। ବାପାଙ୍କ ମୃତ୍ୟୁ ପରେ ପୁଅକୁ ଭଲ କରିବା, ବଂଶ କିପରି ବଞ୍ଚି ରହିବ ସେ ନେଇ ମା ଏବେ ଚିନ୍ତାରେ। ଏଭଳି ପରିସ୍ଥିତିରେ ସରକାରଙ୍କ ସହଯୋଗ ପାଇଁ ଅନେଇ ବସିଛି ପରିବାର, ସ୍ଥାନୀୟ ପଡ଼ୋଶୀ ଦାବି ବି କରୁଛନ୍ତି। ସେପଟେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କହିବା କଥା, ଅଜୟଙ୍କୁ ଭଲ କରିବା ପାଇଁ ତାଙ୍କ ଘରକୁ ଏକ ଡାକ୍ତରୀ ଟିମ୍ ପଠାଯିବ, ଆବଶ୍ୟକ ପଡ଼ିଲେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରି ଉତ୍ତମ ଚିକିତ୍ସା ପ୍ରଦାନ କରାଯିବ। ତାର ମାଇଣ୍ଡ ଏମିତି ବିକୃତ, ତାକୁ ଖୋଲା ହେଲା ମାନେ ସେ କେଉଁଠି ଆମ ମେନ୍ ରୋଡ୍, ସେ କେଉଁଠି ଗାଡ଼ି ଚଢ଼ିପାରେ ନା, ନଚେତ ଆଗରେ ଅଛି ଗୋଟେ ନଦୀ ଅଛି, ତାକୁ ବି ଡେଇଁବା ପାଇଁ ସେ ଚେଷ୍ଟା କରୁଛି। ସେଥିପାଇଁ ଆମେ ବାନ୍ଧିକି ରଖିଛୁ। ଆମର ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ କିଛି ତାକୁ ସହଯୋଗ ମିଳୁ, ଛୁଆଟି କେମିତି ବଞ୍ଚୁ, ତା ବଂଶଟା ଉଦ୍ଧାର ହଉ। ସେ ପୋଷ୍ଟ ଟ୍ରମାଟିକ ଷ୍ଟ୍ରେସ୍ ଡିଜର୍ଡରରେ ସଫରିଂ କରୁଛି, ତାର ମା ତାକୁ ସମ୍ଭାଳି ପାରୁନି, ତେଣୁ ବହୁ ସମୟ ଆମେ ତାକୁ ଶିକୁଳି ମୁକ୍ତ କଲେ ବି ତା ମା କୌଣସି କାରଣ ଦେଖେଇକି ତାକୁ କୌଣସିରେ ବାନ୍ଧି ପକାଉଛି। ସମସ୍ତ ପ୍ରକାର ମେଡିସିନ, ଯେତେ ଦାମିକା ମେଡିସିନ ହେଲେ ବି ଆମେ ସମସ୍ତ ପ୍ରକାର ମେଡିସିନ ଯୋଗାଇ ଦେବୁ। ଆମେ ସାଇକିଆଟ୍ରିକ କେସ୍କୁ ସ୍ପେଶାଲ ଧ୍ୟାନ ଦେଉଛୁ, କାରଣ ସାଇକିଆଟ୍ରିକ କେସ୍ରେ ଯଦି ଜଣେ ଗୋଟେ ଦିନ ମେଡିସିନ ବନ୍ଦ କଲା, ତା ପାଇଁକି ବହୁତ କ୍ଷତି ହେବ, ତେଣୁ ଆମେ ଗୋଟେ ଦିନ 10 ଦିନ ଆଗରୁ ମେଡିସିନ ସପ୍ଲାଏ କରିଦେବୁ। ଆମର ସାଇକିଆଟ୍ରିକର ଯିଏ ଅଛନ୍ତି ଟିମ୍ ବର୍ତ୍ତମାନ ଏବେ ସେଇ ଗାଁରେ ଅଛନ୍ତି, ଆଉ ସେ ଭିଜିଟ୍ରେ ଭିଜିଟ୍ ନୋଟ୍ ଦେଲା ପରେ ଆମେ ତାକୁ କ'ଣ ଟ୍ରିଟମେଣ୍ଟ କରିବୁ, ତାର ପରବର୍ତ୍ତୀ ପଦକ୍ଷେପ ନେବୁ। ଦୁର୍ଦ୍ଦିନରେ ଦିନ କାଟୁଥିବା ଏହି ଅସହାୟ ପରିବାର ଉପରେ ପଡ଼ିଥିବା ଦୁର୍ଦ୍ଦଶାର ଦୂର ଲାଗି ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନର ସହାୟତା ଯୋଗାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।